ହାଏ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ କାହାଣୀ ମାଧ୍ୟମରେ ନିଶ୍ଚୟ କିଛି ନା କିଛି ଶିଖୁଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜିର ଏହି କାହାଣୀଟି ମଧ୍ୟ ଏହିପରି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଦେବ ଆମମାନଙ୍କର ଜୀବନର ଗତିରେ। ଆସନ୍ତୁ, ଆମେମାନେ କାହାଣୀଟି ଆରମ୍ଭ କରିବା। ଥରେ ଗୋଟିଏ କାଉ ନିଜର ରଙ୍ଗ ଓ ରୂପକୁ ନେଇ ବହୁତ ଦୁଃଖିତ ଥାଏ। ସେ ସୃଷ୍ଟିକର୍ତ୍ତାଙ୍କ ପାଖକୁ ଯାଇ କହିଥାଏ, "ମୋର ଏହି କଳା ରଙ୍ଗ ଯୋଗୁଁ ମୋତେ ଲୋକମାନେ ପଚାରନ୍ତି ନାହିଁ। ମୁଁ ଏହି ରଙ୍ଗଟି ବଦଳାଇବାକୁ ଚାହୁଁଅଛି।" ସୃଷ୍ଟିକର୍ତ୍ତା ପଚାରିଥାନ୍ତି, "ତୁ କ'ଣ ହେବାକୁ ଚାହୁଁଛୁ?" କାଉଟି ଉତ୍ତର ଦେଇଥାଏ, "ମୁଁ ଗୋଟିଏ ହଂସ ହେବାକୁ ଚାହୁଁଛି। ହଂସ ପାଣିରେ ଗମନ କରିଥାଏ ଏବଂ ତାହାର ରଙ୍ଗ ବହୁତ ସୁନ୍ଦର ଧଳା ବର୍ଣ୍ଣ ହେଇ ରହିଅଛି।" ଏହା ଶୁଣି ସୃଷ୍ଟିକର୍ତ୍ତା କାଉକୁ କହିଥାନ୍ତି, "ତୁ ଯାଇ ଥରେ ହଂସ ପାଖରେ ପଚାରିଆ, ସେ କ'ଣ ତାହାର ରଙ୍ଗରେ ଖୁସି ଅଛି ନା ନାହିଁ?" କାଉଟି ହଂସ ପାଖକୁ ଯାଇ ପଚାରିବାକୁ ଲାଗିଥାଏ, "ଭାଇ, ତୁ ବହୁତ ସୁନ୍ଦର ଦିଶୁଅଛୁ ଆଉ ତୋହର ପାଦ ଚାଲୁଅଛୁ ନା ନାହିଁ, ଏହା ମଧ୍ୟ ସେଇ ପାଣିରେ ଜଣା ପଡ଼ିନଥାଏ। ତୁ ତ ବହୁତ ଖୁସିରେ ଥିବୁ, ଏହା ମୁଁ ମନେ କରୁଅଛି।" ସେହି ହଂସଟି ଏହା ଶୁଣି ଉତ୍ତର ଦେଇଥାଏ, "ନା ନା, ମୁଁ ମୋହର ରଙ୍ଗକୁ ନେଇ ଖୁସି ନାହିଁ। ମୋ ଠାରୁ ତ ଆହୁରି ମଧ୍ୟ ଅଧିକ ସୁନ୍ଦର ଶୁଆ ଅଟେ। ତୁ ଯାଇ ଥରେ ଶୁଆ ପାଖରେ ପଚାରି ବୁଝେ।" କାଉଟି ଉଡ଼ିଯାଇ ଶୁଆ ପାଖରେ ପହଞ୍ଚିଥାଏ। ଶୁଆକୁ କହିଥାଏ, "ଭାଇ, ତୁ ତ ବହୁତ ସୁନ୍ଦର ଆଉ ତୋହର ରାବ ମଧ୍ୟ ବହୁତ ସୁନ୍ଦର ଅଟେ। ତୁ ବହୁତ ଖୁସିରେ ଥିବୁ, ଏହା ମୁଁ ମନେ କରୁଅଛି।" ଶୁଆ ଏହା ଶୁଣି କାଉକୁ କହିଥାଏ, "ମୋହର ରଙ୍ଗ? ଏହା କି ରଙ୍ଗ? କେହି ଜଣେ ମୋତେ ଯଦି ଗଛରେ ଖୋଜିବାକୁ ଆସେ, ସେ ଦୁଇଥର ନ ଖୋଜିଲେ ମୋତେ ପାଏ ନାହିଁ। ମୁଁ ଏଠାରେ ଦୁଶେ ନାହିଁ ଆଉ ତୁ କହୁଅଛୁ ମୋହର ରଙ୍ଗ ବହୁତ ସୁନ୍ଦର। ନା ନା, ମୋ ଠାରୁ ତ ଆହୁରି ଅଧିକ ସୁନ୍ଦର ମୟୂର ଅଟେ। ତୁ ଯାଇ ମୟୂରକୁ ପଚାରେ, ସେ କେତେ ଖୁସିରେ ଅଛି ଆଉ ସେ କେତେ ଆନନ୍ଦରେ ଅଛି। ସେ ଦେଖିବାକୁ ବହୁତ ସୁନ୍ଦର।" କାଉଟି ଉଡ଼ିଯାଇ ମୟୂରକୁ ଖୋଜିବାକୁ ଲାଗେ ଆଉ ମୟୂରକୁ ଖୋଜି ଖୋଜି ଗୋଟିଏ ଛୋଟିଆ ମୟୂରକୁ ସେ ପାଏ ଏବଂ ପଚାରିବାକୁ ଲାଗେ, "ମୟୂର ଭାଇ, ତୁମେ ବହୁତ ଖୁସିରେ ଥିବ, ଏହା ମୁଁ ଅନୁଭବ କରୁଅଛି। ମୁଁ ଏହା ଭାବୁଅଛି ଯେ ତୁମେ ବହୁତ ଖୁସି ଓ ଆନନ୍ଦରେ ଥିବ, କାରଣ ତୁମେ ବହୁତ ସୁନ୍ଦର ଦିଶୁଥାଅ।" ମୟୂରଟି କାଉର କଥା ଶୁଣି କହିବାକୁ ଲାଗେ, "ଏପରି ସୁନ୍ଦର କାହାର ଦରକାର ଅଛି? ଯେଉଁ ସୁନ୍ଦରତାକୁ ନେଇ ଶିକାରୀମାନେ ଆସି କିଏ ଜାଲ ପାତିଥାନ୍ତି ଆଉ କିଏ ଖାଇବାକୁ ଦେଇଥାଏ। ଆଉ ଯେତେବେଳେ ମୟୂରମାନଙ୍କ ମଧ୍ୟରୁ କେହି ଜଣେ ଧରା ପଡ଼େ, ତାହାକୁ ନେଇ ସେମାନେ ତାହାର ପକ୍ଷକୁ ଗୋଟି ଗୋଟି କରି ଟାଣନ୍ତି ଏବଂ ବଜାରରେ ନେଇ ବିକ୍ରି କରନ୍ତି। ଆଉ ଯେଉଁମାନେ ଜାଲ ପାତନ୍ତି, ସେମାନେ ଯଦି ମୟୂରକୁ ଧରି ନେଇଯାଆନ୍ତି, ସେମାନେ ଚିଡ଼ିଆଖାନାରେ ଅବା କେଉଁଠି ନେଇଯାଆନ୍ତି, ତାହା ମୋତେ ମଧ୍ୟ ଜଣା ନାହିଁ। ଏହିପରି ସୁନ୍ଦର ଦରକାର ନାହିଁ, କାରଣ ଅତି ସୁନ୍ଦରତା ମୃତ୍ୟୁ ମୁଖକୁ ନେଉଅଛି। ଏହିପରି ସୁନ୍ଦର ନଥାଇ ମୁଁ ଅଲଗା ଥିଲେ ମୋ ପାଇଁ ଭଲ ହୋଇଥାନ୍ତା, ଏହା ମୁଁ ମନେ କରୁଅଛି।" ଏହିପରି ମୟୂର କହିଥାଏ। କାଉ ଶେଷରେ ଜାଣିଥାଏ ଯେ ମୋହର ରଙ୍ଗ ମୋ ପାଇଁ ଉତ୍ତମ ଅଟେ ଆଉ ମୋହର ସୁନ୍ଦରତା ମୋ ପାଇଁ ଉତ୍ତମ ଅଟେ। ଏହା ମନେକରି କାଉଟି ସୃଷ୍ଟିକର୍ତ୍ତାଙ୍କ ପାଖକୁ ଫେରିଯାଇ କହିଥାଏ, "ସୃଷ୍ଟିକର୍ତ୍ତା, ମୁଁ ମୋହର ରଙ୍ଗରେ ବହୁତ ଖୁସି ଅଛି। ମୋତେ ଅନ୍ୟ ରଙ୍ଗ ଦରକାର ନାହିଁ। ମୁଁ କାହା ସହିତ ସମାନ ହେବାକୁ ଚାହୁଁନାହିଁ।" ତ ଫ୍ରେଣ୍ଡସ୍, ଆମେମାନେ ଏହି କାହାଣୀରୁ ଗୋଟିଏ ଜିନିଷ ଶିଖିବାକୁ ଚାହୁଁଛୁ। ଆମମାନଙ୍କୁ ଆମମାନଙ୍କର ସୃଷ୍ଟିକର୍ତ୍ତା ଯେହିପରି ଗଠନ କରିଅଛନ୍ତି, ଆମେ ତହିଁରେ ହିଁ ଖୁସି ରହିବା ଉଚିତ। ନିଜକୁ ତହିଁର ଗଠନ ଅନୁସାରେ ପରିଚାଳନା କରିବା ଉଚିତ ଏବଂ ନିଜର ରଙ୍ଗ ରୂପ ଆଉ ନିଜର କ୍ୱାଲିଟି ବା ଦକ୍ଷତାକୁ ନେଇ କାହାକୁ ଆମେ କମ୍ପେୟାର କରିବା ଉଚିତ ନୁହେଁ। ଆମର ଦକ୍ଷତାକୁ ଆମେ ଆହୁରି କିପରି ସୁଧରାଇବା ଏବଂ ଆମମାନଙ୍କର ଜୀବନର ଗତିରେ ତାହାକୁ କିପରି ବଦଳାଇ ଉଚ୍ଚ ପଦ ପଦବୀରେ ଆମେ ଯାଇପାରିବା, ତାହା ହିଁ ଆମମାନେ ଚେଷ୍ଟା କରିବା ଉଚିତ। ମୁଁ ଆଶା କରେ ଏହି କାହାଣୀଟି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଅଛି। ଏହି କାହାଣୀଟି ଭଲ ଲାଗିଅଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବା ନିମନ୍ତେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ କାହାଣୀରେ।